ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ମତ ଚାଷ ଖଣ୍ଡ ସ୍କୁଲ ନିକଟରେ ବାଇକ୍ ସହ କାର୍ ମୁହାଁମୁହିଁ ଧକ୍କା ହୋଇଛି। ନାଉଗୁରୁଡ଼ା ଗାଁର ସାଗର ନାୟକ ଏବଂ ପ୍ରଶାନ୍ତ ମହାନ୍ତି ଏକ ବାଇକ୍ରେ ମତ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ କାର୍ ସହ ଦୁର୍ଘଟଣା ହୋଇଥିଲା। ତେବେ ଆହତମାନଙ୍କୁ ପ୍ରଥମେ ଚାନ୍ଦବାଲି ମେଡିକାଲ ଓ ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ଭଦ୍ରକକୁ ସ୍ଥାନାନ୍ତର କରାଯାଇଛି। ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଅବତାବ ନ୍ୟୁଜ।